ଭଦ୍ରକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଭଦ୍ରକର ଚରମ୍ପା ସ୍ଥିତ ହାପି ହୋମ୍ ସ୍କୁଲଠାରେ ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର ରକ୍ତଦାନ କରିଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା, ଜିଲ୍ଲା ସଭାପତି ସୁଧାଂଶୁ ନାୟକ, ଯୁବ ସଭାପତି ରବିନାରାୟଣ ଖିଲାର, ଯୁବ ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ସମ୍ପାଦକ ଦିଲ୍ଲୀପ ନାୟକ, ଯୁବ ସମ୍ପାଦକ ସନ୍ତ ଦାସ, କୃଷ୍ଣଚନ୍ଦ୍ର ବେହେରା, କୁଳମଣି ବେହେରା, ହରିଶ ବାରିକ, କୃଷ୍ଣଚନ୍ଦ୍ର ମହାକୁଡ଼, ଭାଗୀରଥୀ ପଳେଇ, ସଞ୍ଜୀବ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପିକା ରାଉତ ଆପଣଙ୍କୁ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ଆମେ ଆସି ପହଞ୍ଚିଯାଇଛୁ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ। ହାପି ହୋମ୍ ସ୍କୁଲଠାରେ ପରିସର ଆମେ ପହଞ୍ଚିଯାଇଛୁ। ଏଠାରେ ସଭାପତି, ଉପସଭାପତି ମଧ୍ୟ ଅଛନ୍ତି। ଆସନ୍ତୁ, ଆମେ ପଚାରିକୁ ଯିବା, ବ୍ଲଡ୍ ଡୋନେସନ୍ କରାଯାଉଛି, ତାର ମୁଖ୍ୟ ଭୂମିକା କ'ଣ ଅଛି। ଆପଣଙ୍କୁ ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ପ୍ରୟାସ ଜାରି ଅଛି, କ'ଣ କହିବେ? ରବୀନ୍ଦ୍ରନାଥ ଥିଲା, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା। ଆଜି ଆମର ଜିଲ୍ଲା ଯାଦବ ମହାସଭା ତରଫରୁ ରକ୍ତଦାନ ଶିବିର ଚରମ୍ପାସ୍ଥିତ ହାପି ସ୍କୁଲଠାରେ ଅନୁଷ୍ଠିତ କରାଯାଉଛି। ଆମେ ଲକ୍ଷ୍ୟ ରଖିଥିଲୁ 500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। କିନ୍ତୁ ଯେଉଁ ଲଘୁଚାପ ଜନିତ ବର୍ଷା ପାଇଁ ଆମ ଯେଉଁ ସାତଗୋଟି ବ୍ଲକରୁ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ରକ୍ତଦାନ କରିଥାନ୍ତି, ଆଜି ଆସିପାରିନାହାନ୍ତି। ତଥାପି ଆମେ 200ରୁ 300 ରକ୍ତଦାନ ସଂଗ୍ରହ କରିବୁ ବୋଲି ଆଜି ଲକ୍ଷ୍ୟ ରଖିଛୁ। ଯୁବ ଯାଦବ ମହାସଭା ଖାଲି ଆଜି ରକ୍ତଦାନ କରୁନାହିଁ। ଆପଣଙ୍କର ଜାଣିଦେବି ଯେ ବିଶ୍ୱ ମହାମାରୀ କରୋନା ସମୟରେ ଯେଉଁ ଅମ୍ଳଜାନ ଅଭାବ ପାଇଁ ଆମେ ଆଜି ଅକ୍ସିଜେନ୍ କନସେନ୍ଟ୍ରେଟର, ଯାହାଙ୍କ ନେତୃତ୍ୱ ନେଇଥିଲେ ଆମର ବାସନ୍ତଲତା ପରିଡ଼ା, ପୀତାମ୍ବର ପରିଡ଼ା, ସୁଭାଷ ପରିଡ଼ା, ସୌନ୍ଦର୍ଯ୍ୟ ଆମ ଜିଲ୍ଲାର ମଧ୍ୟରେ ସହାୟତାରେ ଆମେ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାୟ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛୁ। ଟାଣୁଆ କହିବାକୁ ଗଲେ ଜଣେ ଅତି ଭକ୍ତି କହିବାକୁ ଗଲେ, କ'ଣ କହିବେ ଆପଣଙ୍କ ପରିଚୟ? ପରିଚୟ ଭଦ୍ରକ ଜିଲ୍ଲା ଯାଦବ ନେତା। କ'ଣ କହିବେ? ଆପଣଙ୍କର ଏ ଯେଉଁ ରକ୍ତ ସଂଗ୍ରହ କରାହେଉଛି, ସବୁ ଗରିବ ଲୋକମାନଙ୍କୁ, ଯେଉଁମାନେ କିଣି ପାରୁନାହାନ୍ତି, ସେମାନଙ୍କୁ ଦାନ କରାହେଉଛି। କେତେ ଲୋକ ଆସିଥିଲେ ଆପଣ? ଆଜି 500 ଲୋକ ହେବା କଥା, କିନ୍ତୁ ବର୍ଷା ପାଇଁ ଲୋକ ଟିକେ କମି ଯାଇଛନ୍ତି। ଆଉ ଫେର ଆଉ ଥରେ ଏତେ ନେବା କୋଉଦିନ କରିବା ଆଉ। ପ୍ଲାନିଂ କେତେ ଦିନ ରହିଥିଲା? ଏବେ ମାସେ ଖଣ୍ଡେ ହେଲା। ସବୁ ବର୍ଷ, ଆର ବର୍ଷ ଦିଆ ହେଇଥିଲା, ବର୍ଷ ଦିଆହେଉଛି। ଆଉ ଜଣେ ମଧ୍ୟ ଅଛନ୍ତି, ଧାମନଗର ବ୍ଲକର ଅସୁରାଳୀ ଜୋନ୍ର ଯେ ସଭାପତି ଅଛନ୍ତି, ଯାଦବ ବଂଶର। ଆମେ ତାଙ୍କୁ ପଚାରି ବୁଝିବା, ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଆସୁଛନ୍ତି, କେତେ ତାଙ୍କୁ ଭଲ ଲାଗୁଛି। ଆପଣ କ'ଣ କହିବେ, ଆଜି ଆଜିକା ଦିନରେ ଯେଉଁ ଆସି ପହଞ୍ଚିଛନ୍ତି? ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତଦାନ କଲେ ଜଣେ ଜୀବନ ବଞ୍ଚିଯାଏ। ତେଣୁ ଯାଦବ ମହାସଂଘ ଜିଲ୍ଲାସ୍ତରୀୟ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ଆଜି ପାଗ ଅସୁବିଧା ଥିବାରୁ, ଲଘୁଚାପ ଥିବାରୁ ଟିକେ ଆମର ରକ୍ତଦାନ କମି ଯାଇପାରେ। ତେଣୁ ଆମର ଯାଦବ ମହାସଂଘ ଖାଲି ରକ୍ତଦାନ ନୁହେଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଏବଂ ଯୋଗ ଶିବିର ମଧ୍ୟ।